ବର୍ତ୍ତମାନ ମୋର ଏବେ ଆଳୁ ଭର୍ତ୍ତାଟା ବନେଇ ଦେଉଛି। ସକାଳେ ଗରମ ଖାଇଯାଇଥିଲି, ଏବେ ପଖାଳ। ତ ଏବେ ନେଇଛି କଂସେ ପଖାଳ, କଂସେ ଭାତ, ଆଉ ତା ସହିତ ଆମର ଆଳୁ ଭର୍ତ୍ତା, ଏଠି ମିକ୍ସଚର୍, ଆଉ ଭେଣ୍ଡି ଆଳୁ ଭଜା, ପିଆଜ, ତରଭୁଜ। ତରଭୁଜ ଏଇଟା ଆଗ କାଟିଦିଏ। ତ ଏବେ ତା ଦୁଇ ଫାଳ କରିଦେଲି, ଦେଖନ୍ତୁ ପୁରା ବଢ଼ିଆ ନାଲି ଅଛି ପୁରା ଭିତର। ତ ସାଇଜ୍ କି ତାକୁ ବି ପିସ୍ ପିସ୍ କରି କାଟିଦେଇଛି। ଅନ୍ଧାରୁ ପହଁରେ ଏଠି ବାଢ଼ିଦେବା, ଭୋକ ବି ପୁରା ବହୁତ ଭଲ ଲାଗିଲା। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ନ୍ୟୁ ଅନଦର ବ୍ଲଗ୍। ତ ସାଙ୍ଗମାନେ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ବର୍ତ୍ତମାନ ହେଇଯାଇଛି 6:40। ଆଉ ତ ବର୍ତ୍ତମାନ ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି ତ ଏବେ କିଚେନ୍ରେ। ତ ଏବେ ଏଠି ଚାହା ବସେଇ ଦେଇଛି ଆଉ ଭାତ ବସିଛି, ତ ପାଣି ବି ଆସିଗଲାଣି। ତ ଚାଉଳ ଏବେ ଧୁଆ ହେଇଯାଇଛି, ତ ଏବେ ଚାଉଳ ଧୋଇଦେବା। ଏପଟେ ଚାହାଟା ବି ବସିଛି, ତ ଭାତ ଟିକେ କରିଦେବା, ଆଉ ତ ଡାଲି ଟିକେ ହବ ଯଦି କରିଦେବା, ତା ଆଉ ଟିକେ କ'ଣ ଟିକେ ଭଜାଭଜି କରିଦେବା, ଆଳୁ ଭର୍ତ୍ତା ଟିକେ କରିଦେବା। ତ ଏବେ ଏବେ ଗରମ ଖାଇକି ଯିବି, ତ ଅଫିସ୍ ଯିବି, ଆଉ ପୁଣି ଲଞ୍ଚ ଟାଇମ୍ରେ ଆଜି ପଖାଳ ଖିଆ ହବ। ଆଉ ଯେଉଁ ଏହା ଖରା ହେଉଛି ନା, ପଖାଳ ନ ଖାଇଲେ ତ୍ରାହି ନାହିଁ। ମାନେ ଏତେ ଜୋର ମଶା, ମାନେ ମଶା ଧୂପ ଲଗେଇବାକୁ ପଡ଼ୁଛି, ଗୋଟେ କାଠି ସରିଗଲାଣି ପୁରା। ଏବେ ଡାଲି ବସିବା ପାଇଁ ଲୁଣ ହଳଦୀ ସବୁ ପକେଇ ଦେଇଛି, ଏବେ ଡାଲି ଧୋଇକି ପକେଇଦେବା। ଟମାଟୋ ପଡ଼ିଗଲା, ଭାତକୁ ସେପଟକୁ ସିଫ୍ଟ କରିଦେଇକି ଏପଟରେ ଡାଲି ବସେଇ ଦେଇଛି, ଚାହା ଛାଣିକି ରଖିଦେଇଛି, ସେଇଟାକୁ ଡାଲିଟାକୁ ବସେଇ ଦେଲେ ପିଇବି ହେଲେ ରଖିଦେଇଛି ବାସ। ତ ଏବେ ହେଉଛି ଚାହା ଟିକେ ପିଇଦେବା, ଚାହା ପିଇ ସାରିକି ତାପରେ ଯାହା ରୋଷେଇ କାର୍ଯ୍ୟକ୍ରମ ହବ ଆଉ। ଆଚ୍ଛା, ଦୁଇ ଦିନ ହେଲା ପଖାଳ ଖାଇଦେଇ ଟିକେ ଥଣ୍ଡା ଧରିଦେଇଛି, ମାନେ ଅଭ୍ୟାସ ନାହିଁ, ତ ମାନେ ନୂଆ ନୂଆ ପଖାଳ ଖିଆ ହେଉଛି, ଥଣ୍ଡା ଧରିଦେଇଛି ପୁରା। ଗୋଟେ ତରଭୁଜ ଆଣିଥିଲି, ମାନେ ହେଇଗଲାଣି 3-4 ଦିନ ହେଇଗଲାଣି ତରଭୁଜଟା ଆଣିଥିଲି, 2 କିଲୋ ଅଛି ଆଣିଥିଲି। ତ କଟା ହେଇ ଖାଇବି ହେଲି ତ ଟାଇମ୍ ହେଉନି, ମାନେ ଇଏ ହେଇଯିବ ପାଖାପାଖି 5-6 ଦିନ ଖଣ୍ଡେ ହେଇଯିବ। ମାନେ ଶନିବାର ଆଣିଥିଲି, ଆଜି ହେଲାଣି ଆସିକି ଗୁରୁବାର, ମାନେ ଏତେ ଦିନ ହେଇଗଲାଣି, ମାନେ ନଷ୍ଟ ହେଇଛି କି ଭଲ ଅଛି ଜଣା ନାହିଁ। ଦେଖିବା ତାକୁ ଖଣ୍ଡେ ଇଏ କରିକି କାଟିଛି ଏଇନା, ନାଇଁ ଭଲ ନାଲି ଅଛି, ପଚିନି ଭଲ ଅଛି। ତ ଏଇଟାକୁ ଆଜି ଖରାବେଳେ ଆଜି କାଟିକି ଖାଇଦେବା, ଦେଖନ୍ତୁ ତା ଭିତରେ କେମିତି ପୁରା ନାଲି। ଭେଣ୍ଡି ଆଳୁ ଟିକେ ଭଜା ହବ, ତ ଏଠି ଡାଲି ଆମର ସିଝି ଯାଇଛି, ଡାଲି ଏବେ ସିଝି ଯାଇଛି, ଛୁଙ୍କ ମରା ହବ ଡାଲି ଟିକେ, ଡାଲି ଫ୍ରାଏ ଭାତରେ ପକେଇଥିଲି, ସେ ଭାତରେ ସିଝି ପାଇଲାନି, ତାକୁ ପୁଣି ସସ୍ପେନ୍ରେ ପୁଣି ସିଝୁଛି। ତେଲ ଗରମ ହେଇଗଲାଣି, ଡାଲିଟା ଛୁଙ୍କ ମାରିଦେବା। ବର୍ତ୍ତମାନ ମୋର ଏବେ ଆଳୁ ଭର୍ତ୍ତାଟା ବନେଇ ଦେଉଛି, ମିକ୍ସ କରିଦେବା ଆଳୁ ଭର୍ତ୍ତା, ରେଡ଼ି ହେଇଗଲା। ତ ଏବେ ଲାଷ୍ଟ ଭେଣ୍ଡି ଆଳୁ ଭଜାଟା ବସେଇ ଦେଇଛି, ତ ତାକୁ ଏଇନା ଘୋଡ଼େଇ ଦେବା, ସେ ଏଇନା ବଢ଼ିଆ ଭାବରେ ଜରିଯିବ। ଏପଟେ ଡାଲି କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଠି ଆଳୁ ଭର୍ତ୍ତା ବି ବନେଇ ଦେଇଛି। ତ ସାଙ୍ଗମାନେ ବର୍ତ୍ତମାନ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଭାତ ବନେଇଦେଲି, ତ ଡାଲି ବନେଇଦେଲି, ଆଳୁ ଭର୍ତ୍ତା, ତ ଏବେ ଭଜା ବସେଇଛି, ଭଜା ହେଇଗଲେ ଏଇନା ରୋଷେଇ କମ୍ପ୍ଲିଟ୍ ହେଇଯିବ, ତାପରେ ପୁଣି ଖାଇକି ଅଫିସ୍ ବାହାରିବା। ଗରମ ମାନେ ମୁଣ୍ଡ ଖରାପ ଗରମ ହେଉଛି, ମାନେ ଖାଲି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ନାହିଁ, ଖାଲି ଭିଡ଼ିଓ ବନଉଛି ହେଲେ ମାନେ ଡ୍ରେସ୍ଟା ପିନ୍ଧିଛି, ନହେଲେ ସାର୍ଟ ଫାର୍ଟ ଓହ୍ଲେଇ ଦିଅନ୍ତି, ମାନେ ଏତେ ଜୋର ଗରମ ହେଉଛି। ତ 2-3 ଦିନ କ'ଣ ହେଉଛି କି ଲାଇନ୍ ବି କାଟିଦେଉଛି ଠିକ୍, ମାନେ ସେଇ 7ଟା ପାଖାପାଖି ହେବ ପୁରା ଲାଇନ୍ କାଟିଦେଉଛି, ଯେ ମାନେ କେତେବେଳେ ଆସୁଛି ତା ଠିକଣା ନାହିଁ, ମୁଁ ତ ଅଫିସ୍ ପଳାଉଛି, ମୁଁ ଜାଣିନି, ମୁଁ ଖରାବେଳେ ଆସିଲା ବେଳକୁ ବାକି ଲାଇନ୍ ପଳାଇ ଆସୁଛି, କେତେବେଳେ ଆସୁଛି ଠିକ୍ ନାହିଁ, କେଉଁଠି କାମ ଫାମ ହେଉଛି କ'ଣ ହେଉଛି ଜଣା ନାହିଁ। ତ ଲାଇନ୍ ତ ସକାଳୁ କାଟିଦେଉଛି 2-3 ଦିନ ହେଲା। ତ ବର୍ତ୍ତମାନ ଏବେ ମୋର ଖାଇବା ବଢ଼ା ହେଇଗଲା, ଭାତ ଡାଲି ଆଳୁ ଭର୍ତ୍ତା ଭଜା। ତ ଗାଧେଇକି ପଳେଇ ଆସିଲି, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର, ଏବେ 9ଟା ବାଜିଗଲାଣି, ତ ଏବେ ଯାଉଛି ଖାଇକି ବାହାରିବି। ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ସକାଳେ ଆଜି ଆଉ ପଖାଳ ଖାଇଲିନି, କିନ୍ତୁ ଖରାବେଳେ ପଖାଳ ଖାଇବ, ଯେଉଁ ଗରମ ହେଉଛି ଆଉ ଗରମ ଖାଇ ହେବନି। ତ ଏବେ ଯାଉଛି ଖାଇବା କମ୍ପ୍ଲିଟ୍ କରିକି ବାହାରିବି। ତ ଏବେ ଖାଇବା ପିଇବା ଏଇନା ସରିଲା, ତ ଏବେ ହେଇଯାଉଛି ଏଇନା ବାହାରିବି, ଅଫିସ୍ ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30,
ତ ଯାଇ ସେ ଏବେ ବାହାରିବି ଅଫିସ୍। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଅଫିସ୍ରୁ ଆସିକି ଜଷ୍ଟ ଏବେ ପହଞ୍ଚିଗଲି, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ 2:20, ତ ବର୍ତ୍ତମାନ 2:20 ହେଇଛି। ତ ଆସିକି ଏବେ ଖାଇବା ପାଇଁ ବାଡ଼ିଦେଲି, ସକାଳେ ଗରମ ଖାଇଯାଇଥିଲି, ଏବେ ପଖାଳ। ତ ଏବେ ନେଇଛି କଂସେ ପଖାଳ, ତା ସହିତ ଆଳୁ ଭର୍ତ୍ତା ଟିକିଏ, ମିକ୍ସଚର୍ ଟିକିଏ, ଭେଣ୍ଡି ଭଜା ଟିକିଏ, ପିଆଜ। ସେପଟେ ଓଲଟା ହେଉଥିଲା କ୍ୟାମେରା, ଭାତ କଂସେ ଭାତ ଆଉ ତା ସହିତ ଆମର ଆଳୁ ଭର୍ତ୍ତା, ଏଠି ମିକ୍ସଚର୍ ଆଉ ଭେଣ୍ଡି ଆଳୁ ଭଜା, ପିଆଜ। ନା ପଖାଳ କଂସାଟା ଉଡ଼େଇଦେବା, ଏରେ ଲଙ୍କାଟା ବଢ଼ିଆ ବାସ୍ନା ହେବ, ଦଳିଦେଲେ ବେଶୀ ତଳେ ନହେଲେ ରାଗ ଲାଗିବ। ଗୁଣ୍ଡେ ପଖାଳ ଧର, ଗରମକୁ ପଖାଳ ପୁରା ମଜା ଆସୁଛି। 42 ଡିଗ୍ରୀ ତାପମାତ୍ରା କେଉଁଝରରେ, ଦେହ ହାତ ପୁରା ଏମିତି ଜଳି ଯାଉଛି, ମାନେ ଖରାପ ହେଇଗଲା। ଆଜି ଲଞ୍ଚ ପଖାଳ କଂସାର କମ୍ପ୍ଲିଟ୍ କରିବା। ତ ଏବେ ମୋର ଲଞ୍ଚ ସରିଗଲା, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଏବେ 3:15, ମାନେ 2:45। ତ ଏବେ ଯାଉଛି ଏଇଟାକୁ ଟିକିଏ କାଟିକି ଖାଇବି, ତରଭୁଜ ତରଭୁଜ ଏଇଟା ଆଗ କାଟିଦିଏ, ତ କ୍ୟାମେରା ଧରିବାକୁ ଅସୁବିଧା ହେବ, ଆଗ କାଟିଦିଏ ବଢ଼ାଇକି ତା'ପରେ ଖାଇବା। ତ ଏବେ ତ ଦୁଇ ଫାଳ କରିଦେଲି, ଦେଖନ୍ତୁ ପୁରା ବଢ଼ିଆ ନାଲି ଅଛି ପୁରା ଭିତର। ତ ଏବେ ଗୋଟେ ଫାଳ କାଟିଦେବା ଖାଇଦେବା, ଆଉ ଗୋଟେ ଫାଳ ଥିବା ରାତିରେ ଖାଇବା କି ନହେଲେ କାଲି ସକାଳେ ଖାଇବା। ତ ସାଇଜ୍କି ତାକୁ ବି ପିସ୍ ପିସ୍ କରି କାଟିଦେଇଛି ଖାଇବା। ବଢ଼ିଆ ମିଠା ଅଛି, ତ ସାଙ୍ଗମାନେ ବର୍ତ୍ତମାନ ଏବେ ତରଭୁଜ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ମିଠା ଥିଲା ଟିକିଏ ଟିକିଏ, ମାନେ ଏବେ ପୁରା ବେଶୀ ମିଠା ନାହିଁ, ହାଲକା ମିଠା ଥିଲା, ଛୋଟଟା ନା ସେଥିପାଇଁ ଟିକିଏ କମ୍ ମିଠା ଥିଲା। ତ ବର୍ତ୍ତମାନ ଏବେ ଖାଇବା ସରିଲା, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:00, ଏଇ ବର୍ତ୍ତମାନ 3:00 ବାଜିଗଲାଣି। ତ ଯଦି ଯିବି ଏଇନା ଟିକିଏ ବ୍ୟାଙ୍କ ଯିବି, ବ୍ୟାଙ୍କ ଟିକିଏ କାମ ଅଛି, ତ ବ୍ୟାଙ୍କ କାମ ସାରିକି ପୁଣି ଅଫିସ୍ ଯିବି। ତ ଯଦି ବାହାରି, ତ ସାଙ୍ଗମାନେ ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଏବେ ଇଭିନିଂ ଟାଇମ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, ଇଭିନିଂରୁ ମାନେ ବାହାରି ଗଲାଣି। ତ ଟିକିଏ ଅଫିସ୍ରୁ ଫେରିଲା ଟିକିଏ ଲେଟ୍ ହେଇଗଲା, ତ ଏବେ ଜଷ୍ଟ ଅଫିସ୍ରୁ ଆସି ପହଞ୍ଚୁଛି, ଆଉ ଡ୍ରେସ୍ ହେରିଆ ପାଲଟିକି ସେ ଡାଇରେକ୍ଟ ଯାଉଛି ନା କିଚେନ୍କୁ, କ'ଣ ଟିକିଏ ବନେଇଦେବା। ଆସିଲା ବେଳକୁ ଲାଇନ୍ ନାହିଁ, ମାନେ ଲାଇନ୍ ଗଲାଣି ଘଣ୍ଟେ ପାଖାପାଖି ହେବ ଗଲାଣି ଲାଇନ୍, ଏପର୍ଯ୍ୟନ୍ତ ଆସିନି। ଲାଇଟ୍ ବି ଆଜି ପୁରା ଭଲ ଭାବରେ ଆସୁନି, ଏଇପାଇଁ ଫ୍ରଣ୍ଟ କ୍ୟାମେରାରେ ସୁଟିଂ କରୁଛି। ତ ଯାଉଛି ଏବେ କ'ଣ ଟିକିଏ ବନେଇବି, କ'ଣ ବନେଇବି, ରୁଟି ତରକାରୀ ବନେଇଥାନ୍ତି, ଲାଇନ୍ ନାହିଁ, ଆଉ ଏତେ ଝାମଲା କରିବା ନାହିଁ, ଯାଉ ଟିକିଏ ଉପମା କି କ'ଣ ଟିକିଏ ଦେଖିକି ବନେଇଦେବି। ତ ବର୍ତ୍ତମାନ ଏଇନା ଉପମା ବନଉଛି, ତ ଏଇନା ପିଆଜ ଭାଜୁଛି, ଏଠି ସୁଜି ଆଉ ସିମେଇ ମିଶେଇକି ଉପମା ବନେଇବି, ପରିବା କିଛି ନାହିଁ, ଖାଲି ଆଳୁ ଟମାଟୋ ପକେଇଦେବା। ତ ଆଜି ଗୋଟେ ମୋର ପୁରା ଅନ୍ଧାର ଉପମା ବନଉଛି ଆଜି, ମାନେ ପୁରା ଅନ୍ଧାରେ, ମାନେ ଲାଇଟ୍ ନାହିଁ, ଖାଲି ଜଷ୍ଟ ଚିକେନ୍ ଲାଇଟ୍ ଜଳୁଛି, ସେ ଭଲକି ଦେଖାଯାଉନି। ତ ଆଜି ଫ୍ଲାଟ୍ ଲାଇଟ୍ରେ ବନା ହେଉଛି ଆଜି ଉପମା। ଲାଇନ୍ ପଳେଇଛି ଦେଖନ୍ତୁ ବାହାରେ, କିନ୍ତୁ ପୁରା କିଟକିଟି ଅନ୍ଧାର, ପୁରା ଅନ୍ଧାର ସବୁବେଳେ। ତ ଏବେ ସିମେଇ ଉପମା, ସିମେଇ ସୁଜି ମିଶେଇକି ଉପମା ବନେଇବା ଲାଗି ଏଇନା ଆଳୁକୁ ବଢ଼ିଆ ଭାବରେ ସିଝେଇ ଦେଇଛି, ତ ଏବେ ତା ଦେହରେ ସିମେଇ ପକେଇଦେବା। ଆଗ ସିମେଇ ପକେଇ ଦେଇଛି, ତ ସିମେଇ ଏବେ ସିଝିଗଲାଣି, ଏବେ ଖାଲି ସୁଜି ପଡ଼ିବ। ସେଇଟା ଅନ୍ଧାରୁ ଉପମା, ଆଜି ଅନ୍ଧାରେ ଉପମା ବନା ହେଉଛି ଫ୍ଲାଟ୍ ଲାଇଟ୍, ଅନ୍ଧାରୁ ଉପମା ରେଡ଼ି ହେଇଗଲା। ତ ଏବେ ବାଢ଼ିଦେବା, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଟେଷ୍ଟି ଟେଷ୍ଟି ପୁରା ଉପମା ରେଡ଼ି ହେଇଗଲା, ଲାଇନ୍ ନାହିଁ ପୁରା ଫ୍ଲାଟ୍ ଲାଇଟ୍ରେ ସବୁ, ଦେଖନ୍ତୁ ପୁରା ଅନ୍ଧାର ସବୁ, ପୁରା ଘରଦ୍ୱାର ସବୁ ଅନ୍ଧାର। ତ ସକାଳର ଭଜା ଟିକେ ଥିଲା, ତ ସେ ଲଗେଇ ଏବେ ଖାଇଦେବା। ଅନ୍ଧାରେ ଯେଉଁ ଏହା ଗରମ ହେଉଛି, ମାନେ ଝାଳ ବୋହିଗଲାଣି,
କ'ଣ କରିବା, ଲାଇନ୍ ତ ନାହିଁ ଆଉ। ବଢ଼ିଆ ହେଇଛି ଉପମା, ଆଡ଼େ ଗରମ ପଶୁଛି ସିଆଡ଼େ ଗରମ ବାହାରି ଯାଉଛି। ତୁ ଯାଉଛି ଡିନର୍ଟା ଖାଇଦେବା, ଆଜି ଉପମାରେ ଡିନର୍ ସୋୟାବିନ ବଡ଼ି ତରକାରୀ ଆଉ ରୁଟି ବନେଇବାର ଥିଲା, ଲାଇନ୍ ନେଇ ହେଲେ ଆଜି ବନେଇ ପାରିଲିନି, ଆଜି ଉପମାରେ କାମ ଚଳେଇଦେବା। ତ ସାଙ୍ଗମାନେ ବର୍ତ୍ତମାନ ଖାଇବା ପିଇବା ନା ସରିଲା, ତ ମଜା ଧୁଆରିକି ବି ସରିଗଲାଣି, ଆଉ ତ ଲାଇନ୍ ବି ନାହିଁ, ତ ଯାଉଛୁ ଶୋଇପଡ଼ିବି, ଆଉ ବ୍ଲକ୍ଟା ବେଶୀ ଲମ୍ବା କରିବିନି। ଲାଇନ୍ ତ ନାହିଁ ଆଉ ମାନେ ଫ୍ଲାସ୍ ଲାଇଟ୍ରେ ଯାହା ଜାଣିପାରୁଥିବେ ଯାହା ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋର ବ୍ଲଗ୍ଟା ଭଲ ହେଇଥାଏ ତ ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ଚ୍ୟାନେଲ୍ ନୂଆ ହେଇଥାଏ ତା ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।